ଦୀର୍ଘ 15 ବର୍ଷ ତଳର କଥା। ସେଦିନ ରାତି ବି ବେଶ ଘନେଇବାରେ ଲାଗିଥିଲା। ନିଜର କାମ ସାରି ଟଲି ଧରି ଘରକୁ ଫେରୁଥିଲେ ଦୁଶାସନ। ଶୁଣିବାକୁ ମିଳିଲା ଏକ ଛୋଟ ଛୁଆର କାନ୍ଦିବାର ସ୍ୱର। ନିଜ ଟଲିକୁ ରଖି ଚାରିଆଡ଼େ ଖୋଜିବାକୁ ଲାଗିଲେ ଦୁଶାସନ। କିନ୍ତୁ ପରେ କପଡ଼ା ଭିତରୁ ଆସିଲା ବର୍ଷାଙ୍କ କାନ୍ଦିବାର ସ୍ୱର। ପରେ କପଡ଼ା ଭିତରେ ରହିଥିଲା ଛୋଟ ଶିଶୁଟିଏ, ଯାହାକୁ କୋଳେଇ ନେଇଥିଲେ ଦୁଶାସନ, ଯାହାକୁ ନେଇ ଆଜି ପର୍ଯ୍ୟନ୍ତ ନିଜ ଝିଅ ଭାବି କୋଳେଇ ନେଇଛନ୍ତି ଦୁଶାସନ। ସେବେଠୁ ନିଜ ଝିଅ ଭାବରେ ପାଳିପୋଷି ବଡ଼ କରିଛନ୍ତି ସେ। କିନ୍ତୁ ସମୟର ବିଡ଼ମ୍ବନା ନା ବର୍ଷା ଠିକ୍ସେ କଥା କହିପାରୁଛି ନା ସେ କିଛି ବୁଝିପାରୁଛି। ସମସ୍ତଙ୍କୁ ଚାହୁଁଛନ୍ତି କିନ୍ତୁ କିଛି କହିପାରୁନାହାନ୍ତି। ସବୁକିଛି ଦେଖୁଛନ୍ତି କିଛି କରିପାରୁନାହାନ୍ତି। ଭାଗ୍ୟ ଓ ସମୟ ଆଗରେ ହାର ମାନିଛନ୍ତି ଦୁଶାସନ ଓ ତାଙ୍କ ପରିବାର। ସାର୍, ମୁଁ ଚାହିଁବା କଥା କେମିତି ଟିକେ ସିଏ ଭଲ ହେଲେ ହବ, ଏହା ହବ, ତାପରେ ମୁଁ ଟିକେ ଯୋଗାଯୋଗ କରିପାରୁନି। ସରକାର ତରଫରୁ ଯାହା ହେଲେ ସିଏ ଟିକେ କଲେ, ସାର ସୁବିଧା କଲେ ଭଲ ହେଲେ ଟିକେ। ହଁ ହଁ, ଦେଇଦେବ କ'ଣ କରୁ, ଆମେ ଏଇନା ବଳ ଅଛି, କାଲି ବଳ ରହିବ ତା କିଏ କରିବ। ହଁ ଦେଇଦେବେ, ଆମେ ସାର୍ ଦେଖା ଦେଖି କରିବୁ ଟିକେ ଯାଇକି ଯେତେବେଳେ ଯିଏ ଯାହା କହିଲା ତାହା କଲୁ। ଲାଷ୍ଟକୁ ଏମିତି ଛାଡ଼ିଦେବାକୁ ଇଚ୍ଛା ନାହିଁ, ଯଦି ଆଉ କ'ଣ କରିବୁ, ଆଜି ବଳ ଅଛି କରୁଛୁ, କାଲି ବଳ କମିଯିବ। ମୁଁ ଗାଧେଇ ଦେଉଛି, ନଗେଇ ଦେଉଛି, ଖୁଆଇ ଦେଉଛି, ସଫା ସୁତରା କରିଦେଉଛି, ସବୁ ମୁଁ କରିଦେଉଛି ଆଉ। ଝାଡ଼ା ବସିଲେ କହୁନି, ପରିଶ୍ରା କଲେ କହୁନି, କିଛି କହୁନି। ବର୍ଷାଙ୍କ ଚିକିତ୍ସା ପାଇଁ ବାପା ମା ବହୁତ ଚେଷ୍ଟା କରିଥିଲେ, କିନ୍ତୁ କୌଣସି ସୁଫଳ ମିଳିପାରିଲା ନାହିଁ। ଦୁଶାସନଙ୍କ କୌଣସି ଝିଅ ନଥିବାରୁ ସେ ବର୍ଷାକୁ କୁଳେଇ ନେଇଥିଲେ। କିନ୍ତୁ ବର୍ତ୍ତମାନ ବର୍ଷାଙ୍କ ସ୍ଥିତିକୁ ନେଇ ଦୁଶାସନଙ୍କ 3 ପୁଅ ରହିଥିଲେ ମଧ୍ୟ ସେମାନେ ବର୍ଷାର ଭାର ସମ୍ଭାଳିବାକୁ ପ୍ରସ୍ତୁତ ନୁହନ୍ତି। ତେଣୁ ବର୍ଷାଙ୍କ ସହାୟତା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ଦୁଶାସନ ବୟସର ଶେଷ ସୀମାରେ ଥିବାରୁ ସେମାନେ ବର୍ଷାର ଭାର ସମ୍ଭାଳିବାକୁ ଅକ୍ଷମ ବୋଲି କାନ୍ଦି କାନ୍ଦି କହିଛନ୍ତି ବର୍ଷାଙ୍କ ମା, ଯାହା ବର୍ତ୍ତମାନ ଦୁଶାସନଙ୍କ ପରିବାର ପାଇଁ ଚିନ୍ତାଜନକ। ଆମେ ତ ପିଲାଦିନୁ ଆଣିକରି ଆମର ନାହିଁ ବୋଲି ଆମେ ତାକୁ ରଖିକିରି ପାଳନ ଲାଳନ କରିକିରି ବହୁତ ଜାଗା ବୁଲି ଔଷଧ ପତ୍ର ଆଣି ଦେଇଛୁ, ଭଲ ହେଉନି ଗଲା, ପଇସା ବି ଖର୍ଚ୍ଚ କରିଚାଲିଛୁ। ଏଣିକି ସରକାରଙ୍କୁ ସାହାଯ୍ୟ ମାଗିବା କାରଣ କ'ଣ, ବୟସ ହେଇଗଲେ ଆଉ ଛୁଆମାନେ ତ ତା ଦାୟିତ୍ୱ ନେବେନି, କେମିତି ଆମେ ସରକାରଙ୍କୁ ଜଣାଉଛୁ ଆମକୁ କିଛି ସାହାଯ୍ୟ ମିଳୁ, ନାହିଁ ତ ପିଲାଟି କେମିତି ଭଲ ହେବ, ଏଇ ଗୋଟାକ ଆମେ ଚାହୁଁଛୁ। ଯଦି ସରକାର କିମ୍ବା କେହି ସହୃଦୟ ବ୍ୟକ୍ତି ବର୍ଷାର ସହାୟତା ପାଇଁ ହାତ ବଢ଼ାଇବେ, ତେବେ ବର୍ଷାଙ୍କୁ ଗୋଟିଏ ନୂଆ ପରିବାର ସହ ତାର ଚିକିତ୍ସା ହୋଇପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ହିମନ୍ତଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।